ପ୍ରଥମେ ଅଭିନନ୍ଦନ ଜଣାଇବି ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ। ଆଜି କୃଷକ ଦିବସରେ ଯେଉଁମାନେ ଆମକୁ ଅନ୍ନଦାତା ଭାବରେ ଅନ୍ନ ଦେଇ ସମସ୍ତଙ୍କୁ ଦାନା ଯୋଗାଉଛନ୍ତି, ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସେ କୃଷକ ଭାଇ ଭଉଣୀମାନଙ୍କୁ ଗତ 2024ରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆମେ 800 ଟଙ୍କା ଏମ୍ଏସ୍ପି ଦେବୁ, ବୋନସ୍ ଦେବୁ, ବୋନସ୍ ଦେବୁ 800 ଟଙ୍କା ଏବଂ ସବୁ ଧାନ ଚାଷୀଙ୍କର ଯାହା ଧାନ ଉତ୍ପାଦନ କରିବେ ଆମେ ଧାନ ସବୁ କିଣି ନେବୁ। ସେଥିରେ କିଛି ଚାଷୀ ଉତ୍ସାହିତ ହୋଇ ବହୁ ପରିମାଣରେ ଧାନ ଚାଷ କଲେ। ଗତ ବର୍ଷ ବହୁତ ପରିମାଣରେ ଧାନ ଚାଷ କରିଥିଲେ, ଉତ୍ସାହିତ ହୋଇଥିଲେ ଚାଷୀ। 2002-3 ମସିହାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ନୀତି ନିୟମ କରିଥିଲେ, ସେ ନୀତି ନିୟମରେ ଯେତିକି ଉତ୍ସାହିତ ହୋଇଥିଲେ, ଯାହାଦ୍ୱାରା ଓଡ଼ିଶା ଏକ ବଳକା ଧାନ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବରେ ସାରା ଦେଶରେ ପରିଚିତ ହୋଇଥିଲା। ତାପରେ ଚାଷୀଙ୍କୁ ଯେତିକି ସମ୍ମାନ ଦେବା କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିଲେ। ସେ ସମୟରେ ଏ ଯେଉଁ ଧାନ କହୁଛନ୍ତି ଏଫିକ୍ୟୁ ମାନର ଧାନ ନାଁରେ ଚାଷୀମାନଙ୍କୁ ଭୁଆଁ ବୁଲା ଯାଉନଥିଲା। ସବୁ ପ୍ରକାର ଧାନକୁ ସରକାର ନେବା ବ୍ୟବସ୍ଥା କରୁଥିଲେ ଏବଂ ଚାଷୀ ସବୁ ପ୍ରକାର ଧାନ ବିକ୍ରି କରିବାର ସୁଯୋଗ ପାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଫିକ୍ୟୁ ମାନ ଆଳ କରି ଚାଷୀଙ୍କ ଠାରୁ ଧାନ ନେଉନାହାନ୍ତି। ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି ଆମର ଏଫ୍ ସି I ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବେ ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି। 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଧାନ ସରକାର କିଣୁଛନ୍ତି ନା ମିଲ୍ ମାଲିକମାନେ କିଣୁଛନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ ମିଲ୍ ମାଲିକମାନଙ୍କ ଉପରେ। ଯେତିକି ଟାର୍ଗେଟ୍ ଯେଉଁ ମିଲ୍କି ଦେଉଛନ୍ତି, ସେ ମିଲର ମାନେ ଠିକ୍ ସମୟରେ ଗାଡ଼ି ପଠାଇବେ ନାହିଁ। ଠିକ୍ ପଇସା ଯେଉଁ ଟ୍ରାନ୍ସପୋର୍ଟିଂ ପଇସା 3 ଟଙ୍କା 35 ପଇସା ବୋଧହୁଏ, ସଠିକ୍ ଭାବରେ ମନେ ପାରୁନି, 3 ଟଙ୍କାରୁ 3.5 ଟଙ୍କା ଭିତରେ ଦେବା କଥା ଟ୍ରାନ୍ସପୋର୍ଟିଂ, ତାକୁ ଚାଷୀଙ୍କୁ ଦେଉନାହାନ୍ତି। ଏବଂ ଚାଷୀ ଯେଉଁ ବ୍ୟାଗ୍ରେ ପ୍ୟାକ୍ କରିକି ଆଣିବ, ଯେଉଁ ଗନି ବ୍ୟାଗ୍, ତାକୁ ଦେବା କଥା, ସେ କଥା ମଧ୍ୟ ଚାଷୀଙ୍କୁ ଦେଉନାହାନ୍ତି। ଏ ତିନି ପ୍ରକାର ଶୋଷଣର ପ୍ରଥମ ଶିକାର ହେଉଛନ୍ତି ଚାଷୀ। ଏ ତିନୋଟି କଥା କୌଣସି ଜାଗାରେ, କୌଣସି ମଣ୍ଡିରେ ସାରା ଓଡ଼ିଶାରେ ହେଉନାହିଁ। ତାପରେ ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ସେ ଧାନକୁ ଏଫିକ୍ୟୁ ମାନ କହି କେଉଁଠି 5 କେଜି, କେଉଁଠି 10 କେଜି, କେଉଁଠି 15 କେଜି କଟନୀ ଛଟନି କରାଯାଉଛି। ନଚେତ୍ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଉ ନାହିଁ। ସେଇ 10 କେଜି 15 କେଜି କାଟିକି ମଧ୍ୟ ଚାଷୀଙ୍କ ଠାରୁ ଏବେ ଧାନ କିଛି କିଣାଯାଉ ନାହିଁ। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଏ ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କୁ ଡବଲ ଧୋକା ଦିଆଯାଇଛି। ଏ ତିନୋଟି ବିଭାଗର କୌଣସି ବିଭାଗର କାହା ସହିତ ତାଳମେଳ ରହୁନାହିଁ। ବିଭିନ୍ନ ବିଭାଗ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଇ ଆଜି ମିଛ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଭୋଟ ନେଲା ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇଥିଲେ, ତାକୁ ବିଜୁ ଜନତା ଦଳ ସବୁବେଳେ ପୂରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ, କିନ୍ତୁ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖେଇକି, ବିଭିନ୍ନ ଆଳ ଦେଖାଉଛନ୍ତି କେମିତି ଧାନ ବିକ୍ରି ନ ହେବ, କେମିତି ଚାଷୀ ଶୋଷଣ ହେବ। ତାଙ୍କର ନେତାଠୁ କର୍ମୀ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଚାଷୀଙ୍କୁ ଶୋଷଣ କରିବାରେ, ଚାଷୀଙ୍କୁ କଷଣ ଦେବାରେ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ବିଭାଗକୁ ଡାକି ତୁରନ୍ତ ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରନ୍ତି, ଚାଷୀଙ୍କ ଠାରୁ ଯେତେ ଚାଷୀ ଉତ୍ପାଦନ କରୁଛି, ଯେତିକି ବଳକା ଧାନ ରହୁଛି ଚାଷୀ ପାଖରେ, ସମସ୍ତ ଧାନକୁ ଯଦି ସରକାର ନ କିଣନ୍ତି, ଉପଯୁକ୍ତ ପରିମାଣର ପଇସା ତାଙ୍କୁ ନ ଦିଅନ୍ତି ଏବଂ ଯାହା ଚାଷୀ ପାଇବା କଥା ସମସ୍ତ ପ୍ରକାର ସୁବିଧା ସୁଯୋଗ ନ ଦିଅନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଖୁବ୍ ଶୀଘ୍ର ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ। ଚାଷୀଙ୍କ ପାଇଁ ଲଢ଼ିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁବେଳେ ଲଢ଼ିଛନ୍ତି, ଲଢ଼ିବେ। ରାଜରାସ୍ତାରେ ସରକାର ଜବାବ ନିଶ୍ଚିତ ଦେବେ, ଚାଷୀଙ୍କୁ କାହିଁକି ପ୍ରତାରଣାର ଶିକାର ହେବାକୁ ପଡ଼ିଛି।